ସକାଳୁ ଉଠି ଜେଜେ ମାମର ବାସି ପାଇଟି ସାରେ ବୁଲିବା ସାରି ମୋ ଜେଜେ ବାପା ଯୋଗ କରନ୍ତି ଘରେ। ଡାକିଲେ ଜେଜେ ଟୁନୁ ମୁନୁକୁ ପାଖରେ ଯାଅ ବସି ଦେଖାଇ ଦେବି ଚାରିଟି ଦିଗ ଜାଣିଲେ ହେବ ଖୁସି। ସକାଳ ହେଲେ ସୂରୁଜ ଆଡ଼େ ମୁହିଁ କରିବ ଯେବେ ପୂର୍ବ ଦିଗ ଅଟଇ ତାହା ତୁମେ ଜାଣିବ ତେବେ। ସକାଳୁ ଉଠି ଜେଜେ ମାମର ବାସି ପାଇଟି ସାରେ ବୁଲିବା ସାରି ମୋ ଜେଜେ ବାପା ଦିଗ ବୁଲନ୍ତି ଯିବ। ଦୁଇ ହାତକୁ ଦୁଇ ଆଡ଼କୁ ତୁମେ ମିଳାଇ ଦେବ। ଡାହାଣ ହାତେ ଦକ୍ଷିଣ ଦିଗ ବାମେ ଉତ୍ତର ହେବ। ତୁମ ଦେହର ପଛ ପାଖଟି ଅଟେ ପଶ୍ଚିମ ଦିଗ। ଦିନ ଶେଷରେ ସେହି ଦିଗରେ ସୂରୁଜ ବୁଡ଼ିଯିବ। ବଡ଼ ହୋଇଲେ ଜାଣିବ ତୁମେ ଏମିତି କଥା କେତେ ଜାନ ବିଜାନ ଏଇ ଜଗତେ ରହିଛି ଆଉ ଯେତେ। ସକାଳୁ ଉଠି ଜେଜେ ମାମର ବାସି ପାଇଟି ସାରେ